ନମସ୍କାର ଦର୍ଶକ ବନ୍ଧୁ, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ନଜର ଦେବା ଦେଶର କିଛି ମୁଖ୍ୟ ଖବର ଉପରେ। କେନ୍ଦ୍ର ପରେ ଜୋନ୍କୁ ନେଇ ରାଜ୍ୟ ସରକାରଙ୍କ ନୂଆ ତାଲିକା। 16ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ 10ଟି ଜିଲ୍ଲା ରହିଛି ଅରେଞ୍ଜ ଜୋନ୍ରେ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ସହ ଭୁବନେଶ୍ୱର ମ୍ୟୁନିସିପାଲିଟି ରେଡ୍ ଜୋନ୍ରେ ରହିଛି। ଗ୍ରୀନ୍ ଜୋନ୍ରେ ରହିଛି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ବରଗଡ଼, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ ଏବଂ ପୁରୀ। ସେହିପରି ଅରେଞ୍ଜ ଜୋନ୍ରେ ଖୋର୍ଦ୍ଧା, କୋରାପୁଟ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି ଏବଂ ଗଞ୍ଜାମ ରହିଛି। ଯଦି ଗ୍ରୀନ୍ ଜୋନ୍ରେ କରୋନା ଚିହ୍ନଟ ହେଲେ ଏହା ଅରେଞ୍ଜ ଜୋନ୍ରେ ପରିଣତ କରାଯିବ ବୋଲି କୁହାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା 3ଟି ଜୋନ୍ରେ କ'ଣ ହେବ କଟକଣା, କ'ଣ ହେବ କୋହଳ, ଏନେଇ ଗାଇଡଲାଇନ୍ ଜାରି। ଆସନ୍ତୁ ନଜର ଦେବା। ରେଡ୍ ଜୋନ୍ରେ ଇ କମର୍ସ କମ୍ପାନୀ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ। ଘରୋଇ କାର୍ଯ୍ୟାଳୟ 33% କର୍ମଚାରୀ ନେଇ ଖୋଲିବେ। ଓଲା ଓ ଉବେରକୁ ନିର୍ଦ୍ଦିଷ୍ଟ ସେବା ପାଇଁ ଅନୁମତି। 2 ଚକିଆ ଗାଡ଼ିରେ କେବଳ ଚାଳକ ରହିବ। ଗ୍ରାମାଞ୍ଚଳରେ ସବୁ ପ୍ରକାର ନିର୍ମାଣ କାର୍ଯ୍ୟକୁ ଅନୁମତି। 4 ଚକିଆ ଗାଡ଼ିରେ ଡ୍ରାଇଭର ସମେତ 2 ଜଣ ଯାଇପାରିବେ। ଗ୍ରାମାଞ୍ଚଳ ମଲ୍ ଛଡ଼ା ସବୁ ଦୋକାନ ଖୋଲିପାରିବ। ମଲ୍, ମାର୍କେଟ କମ୍ପ୍ଲେକ୍ସ ସହ ସେଲୁନ୍ ବନ୍ଦ। ରିକ୍ସା, ଅଟୋରିକ୍ସା, ଟ୍ୟାକ୍ସି ଆଦି ଚାଲିବ ନାହିଁ। ଅନ୍ତଃଜିଲ୍ଲା ଓ ଜିଲ୍ଲା ଭିତରେ ଯାତାୟାତକୁ କଟକଣା। ହଟସ୍ପଟ୍ ଏବଂ କଣ୍ଟେନମେଣ୍ଟ ଅଞ୍ଚଳକୁ ଛାଡ଼ି ଏହି ନିୟମ ଲାଗୁ ହେବ। ସେହିପରି ଅରେଞ୍ଜ ଜୋନ୍ରେ ଅନୁମତିପ୍ରାପ୍ତ ଟ୍ୟାକ୍ସି ବା କ୍ୟାବ୍ରେ ଡ୍ରାଇଭର ସମେତ 2 ଜଣ ଯାଇପାରିବେ। ବାଇକ୍ରେ 2 ଜଣଙ୍କୁ ଅନୁମତି। ଜିଲ୍ଲା ଭିତରେ ଯାତାୟାତ କରିପାରିବେ। ବାହାର ଜିଲ୍ଲାରୁ ଆସିଲେ ଅନୁମତି ଆବଶ୍ୟକ। ଗ୍ରାମାଞ୍ଚଳରେ ସମସ୍ତ ଦୋକାନ ସହ ସେଲୁନ୍ ଏବଂ ସ୍ପା ଖୋଲିବ, କିନ୍ତୁ ବସ୍ ଯାତାୟାତ ନେଇ କଟକଣା। ସେହିପରି ଗ୍ରୀନ୍ ଜୋନ୍ରେ ଆନ୍ତଃଜିଲ୍ଲା ଓ ଜିଲ୍ଲା ଭିତରେ ବସ୍ ଚଳାଚଳ ସହ ବିନା ଅନୁମତିରେ ଗାଡ଼ି ଓ ଲୋକମାନେ ଯାତାୟାତ କରିପାରିବେ ଏବଂ ପୂର୍ବ ଜୋନ୍ରେ ଦିଆଯାଇଥିବା ସବୁ କୋହଳ ହେବ ଲାଗୁ। ମାତ୍ର ସବୁ ଜୋନ୍ରେ ସିନେମା ହଲ୍, ଜିମ୍, ବାର୍, ଧାର୍ମିକ ସମାବେଶ ଇତ୍ୟାଦି ବନ୍ଦ। ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ପାଇଁ ଭାରତୀୟ ରେଳବାଇର ଜାରି ହେଲା ଗାଇଡଲାଇନ୍। ରାଜ୍ୟ ତରଫରୁ ଦିଆଯାଇଥିବା ଯାତ୍ରୀ ସୂଚନା ଅନୁଯାୟୀ ପ୍ରିଣ୍ଟ ହେବ ଟିକଟ। ଏହାପରେ ରାଜ୍ୟ ସରକାର ଯାତ୍ରୀଙ୍କୁ ଟିକଟ ହସ୍ତାନ୍ତର କରି ଭଡ଼ା ଆଦାୟ କରିବେ। ଯାତ୍ରା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 12 ଘଣ୍ଟାରୁ ଅଧିକ ସମୟ ଟ୍ରେନ୍ରେ ଯାଉଥିଲେ ରେଳବାଇ ଗୋଟାଏ ସମୟ ଖାଦ୍ୟ ଯୋଗାଇବ। ଗନ୍ତବ୍ୟସ୍ଥଳ ପହଞ୍ଚିଲା ପରେ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ ସହ ସ୍କ୍ରିନିଂ କରିବା ନେଇ ନିର୍ଦ୍ଦେଶାବଳୀ ହୋଇଛି। ରାଜ୍ୟକୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କୁ କଡ଼ା ଚେତାବନୀ। ନିୟମ ଉଲ୍ଲଂଘନ କଲେ ମିଳିବନି ସରକାରୀ ସହାୟତା। ଅନ୍ୟ ଜିଲ୍ଲା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇବା ସହ 14ରୁ ଅଧିକ ଦିନ ବଢ଼ାଯିବ ଅବଧି। ଦରକାର ପଡ଼ିଲେ ହେବେ ଗିରଫ। ଗଞ୍ଜାମର ପ୍ରବାସୀ ଓଡ଼ିଆ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚମ୍ପଟ ମାରିବା ଘଟଣାକୁ ନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହି ଚେତାବନୀ ଦେଇଛନ୍ତି। ରାଜ୍ୟରେ ଆଇଟିଆଇ ଏବଂ ପଲିଟେକ୍ନିକ୍ କ୍ଲାସ୍ଗୁଡ଼ିକ ଦୂରଦର୍ଶନରେ ପ୍ରସାରଣ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଲକଡାଉନ୍ ସମୟରେ ହୋଇପାରିନଥିବା କ୍ଲାସ୍ମାନଙ୍କ ରେକର୍ଡ ବିଜୁ ପଟ୍ଟନାୟକ ଫିଲ୍ମ ଓ ଟିଭି ଅନୁଷ୍ଠାନ ଦ୍ୱାରା ଡିଡି ଓଡ଼ିଆ ଚ୍ୟାନେଲରେ ମେ 4ରୁ ପ୍ରସାରଣ ହେବ। ଏହା ସକାଳ 10ଟାରୁ 11ଟା ଆଇଟିଆଇ ପାଠ୍ୟକ୍ରମ ଏବଂ ଅପରାହ୍ନ 2ଟାରୁ 3ଟା ପଲିଟେକ୍ନିକ୍ ପାଠ୍ୟକ୍ରମ ପ୍ରସାରଣ କରାଯିବ। ଭାରତୀୟ ସଶସ୍ତ୍ର ବାହିନୀ ତରଫରୁ ପୁଷ୍ପବୃଷ୍ଟି କରି କରୋନା ଯୋଦ୍ଧାଙ୍କୁ ଜଣାଇଲା ଧନ୍ୟବାଦ। ଆଜି ସକାଳ 10ଟା ପରେ ବାୟୁସେନା ପକ୍ଷରୁ ଦେଶର ବିଭିନ୍ନ ଅଞ୍ଚଳର ହସ୍ପିଟାଲ ଉପରେ ପୁଷ୍ପବୃଷ୍ଟି କରାଯାଇଥିଲା। ଏହି କ୍ରମରେ ଭୁବନେଶ୍ୱରର କିମ୍ସ କୋଭିଡ୍ ହସ୍ପିଟାଲରେ ହେଲିକପ୍ଟରରୁ ପୁଷ୍ପବୃଷ୍ଟି ହୋଇଥିଲା। ସେହିପରି ବଙ୍ଗୋପସାଗରରେ ନୌସେନା ପକ୍ଷରୁ thank you ଲେଖି କରୋନା ଯୋଦ୍ଧାଙ୍କୁ ଜଣାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏମିତି କିଛି ଲାଟେଷ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।